ମାଟି ଆଜି ବୀରତ୍ୱର ଗାଥା ଗାଉଛି, ବୀରର ପରାକ୍ରମ, ତ୍ୟାଗ, ବଳିଦାନକୁ ମନେ ପକାଉଛି। ପିଢ଼ି ପରେ ପିଢ଼ି ଏ ଦେଶ ଜାତିର ସେବା ପାଇଁ ପ୍ରେରଣା ଯୋଗାଉଛି। ସେମାନଙ୍କ ବୀରତ୍ୱ ବଳିଦାନ ଆଗରେ ଗର୍ବରେ ଆମ ଛାତି କୁଣ୍ଢେମୋଟ ହୋଇଯାଉଛି। ଆମେ ଗର୍ବରେ କହୁଛନ୍ତି, ଆମେ ଭାରତୀୟ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ କାର୍ଗିଲ ସାଜିଛି ପରାକ୍ରମ, ତ୍ୟାଗର ପ୍ରତୀକ। କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିଲେ 527 ବୀର ସୈନିକ। ଏଥିରେ ଶହୀଦ ହୋଇଥିଲେ ଆମ ରାଜ୍ୟର ଅନେକ ବୀର ଯବାନ। ବିଶ୍ୱାସଘାତକ ପାକିସ୍ତାନକୁ ଦେଇଥିଲେ ଉଚିତ ଜବାବ। କାର୍ଗିଲରେ ଭାରତ ଉଡ଼ାଇଥିଲା ବିଜୟବାନା। ଅପରେସନ ବିଜୟର ହିରୋମାନଙ୍କ ମଧ୍ୟରୁ ଜଣେ ଥିଲେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ବୀର ଶହୀଦ ଗୋପୀନାଥ ମହାରଣା। ନିଜ ପରାକ୍ରମରେ ପାକିସ୍ତାନକୁ ଧୂଳି ଚଟାଇଥିଲେ। କାର୍ଗିଲର ଭାରତୀୟ ସେନା ବିଜୟର ବାନା ଉଡ଼ାଇ ଚାଲିଥିବା ବେଳେ 23 ବର୍ଷ ବୟସରେ 1999 ମସିହା ମେ 19 ତାରିଖ ଦେଶ ପାଇଁ ବଳିଦାନ ଦେଇଥିଲେ। ଆଉ ଏହାରି ଭିତରେ କାର୍ଗିଲ ଯୁଦ୍ଧକୁ ବିତିଗଲାଣି 23 ବର୍ଷ। ତାଙ୍କ ବଳିଦାନ ସେଦିନ ଅନେକ ଭାରତୀୟ ସୈନିକଙ୍କ ଜୀବନ ବଞ୍ଚାଇ ଦେଇଥିଲା। 18 ବର୍ଷ ବୟସରେ 528 ଏଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାତ୍ର 23 ବର୍ଷ ବୟସରେ 1999ରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଭାଗ ନେଇଥିଲେ ସେ। ଗୋଳା ବାରୁଦ ସହ ସୈନିକମାନଙ୍କୁ ଗାଡ଼ିରେ ନେବାବେଳେ ଅତିରିକ୍ତ ଆକ୍ରମଣ କରିଥିଲେ ଶତ୍ରୁପକ୍ଷ। ଶତ୍ରୁଙ୍କ ଗୁଳିକୁ ଖାତିର ନ କରି ବୀର ତତ୍ପରେ ଆଗକୁ ମାଡ଼ି ଚାଲିଥିଲେ। ହେଲେ କିଛି ବାଟ ଗଲା ପରେ ଛାତିରେ ବାଜିଥିଲା ଗୁଳି। ମାତ୍ର ଗୁଳିବିଦ୍ଧ ହୋଇ ମଧ୍ୟ ପ୍ରବଳ ପରାକ୍ରମ ଦେଖାଇ ସମସ୍ତ ସୈନ୍ୟଙ୍କୁ ପହଞ୍ଚାଇଥିଲେ ଠିକଣା ଜାଗାରେ। ସବୁଦିନ ପାଇଁ ଭାରତ ମା କୋଳରେ ନିଘଟ ନିଦରେ ଶୋଇ ପଡ଼ିଥିଲା ପୁଅ। କଥାରେ ଅଛି, ମା ମାଟି ପାଇଁ ଜୀବନ ଦେବା ବୋଧହୁଏ ଭାଗ୍ୟରେ ଥାଏ, ଯାହା ଜୁଟିଥିଲା ଗୋପୀନାଥଙ୍କ ଭାଗ୍ୟରେ। ତାଙ୍କ ସ୍ମୃତିରେ ଗାଁରେ ତିଆରି ହୋଇଛି ସ୍ମୃତି ମଣ୍ଡପ। ସେହି ସ୍ମୃତି ମଣ୍ଡପରେ ଶୋଭା ପାଉଛି ଶହୀଦ ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତି, ଯାହା ଆଜି ବି ଦେଶ ମାତୃକାର ସେବା କରିବାକୁ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ମା ଝୁମୁରି ମହାରଣା, ପିତା ଯଦୁମଣି ମହାରଣାଙ୍କ ବଡ଼ ପୁଅ ଥିଲେ ଗୋପୀନାଥ। ସେ ଥିଲେ ମାଙ୍କର ଅଧର ଲଉଡ଼ି, ଗଳାର ମାଳି, ନୟନର ପିତୁଳା। କେମିତି ବା ମା ତାଙ୍କୁ ଭୁଲି ପାରିବ? ସଂସାରରେ ସବୁ ସମ୍ପର୍କ ସିନା ଭୁଲି ହୋଇପାରେ, ମା ନିଜେ ମାଟିରେ ମାଟି ନ ହେବା ଯାଏ କଣ ପୁଅକୁ ଭୁଲିପାରେ? ନିଜ ସନ୍ତାନକୁ ଝୁରି ଝୁରି ଗୁମୁରି ଗୁମୁରି କାନ୍ଦେ। ପ୍ରତିଦିନ ପୁଅର ପ୍ରତିମୂର୍ତ୍ତି ନିକଟକୁ ଆସି ଫୁଲ ଧୂପ ଦିଏ। ମାର ସ୍ନେହ ମମତା ଆଗରେ ପ୍ରତିମୂର୍ତ୍ତି ଯେମିତି ଜୀବନ୍ତ ହୋଇଉଠେ। ମା ଅତି ସରାଗରେ ପଣତ କାନିରେ ପୁଅର ମୁହଁ ପୋଛିଦିଏ। ଏ ଦୃଶ୍ୟ ଅନେକ ଲୋକଙ୍କୁ ଭାବବିହ୍ୱଳ କରିଦିଏ। ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ଯାଏ ମା ମାଟି ବୀରପୁଅର ସମ୍ପର୍କ ଦେଖି। ପ୍ରତିଦିନ ମା ଆଖିରୁ ଝରି ପଡ଼େ ଦୁଇ ଟୋପା ଲୁହ। ପୁଅର ପ୍ରତିମୂର୍ତ୍ତି ଆଡ଼କୁ ଆଉଜ ହୋଇ ମନେ ମନେ କଣ ସବୁ ପୁଅକୁ କହି ପକାଏ, ଅଭିମାନ ବି କରେ। ଜଣେ ବୀରର ମା ଭାବେ ଯେତିକି ଗର୍ବ କରେ, ପୁଅର କଥା ମନେ ପଡ଼ିଲେ କୋହ ସମ୍ଭାଳି ପାରେନି। ବୀର ଗୋପୀନାଥଙ୍କ ବୀରତ୍ୱ, ତାଙ୍କୁ ଜନ୍ମ ଦେଇଥିବା ମାଙ୍କୁ କୋଟି ପ୍ରଣାମ।